ବଣାଇ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥିନୀ ସେବତୀ ନାୟକଙ୍କ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାଞ୍ଚ ହଜାରରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କ ସହ ବିଜେପି ବିଧାନସଭା ପ୍ରାର୍ଥିନୀ ସେବତୀ ନାୟକ ପ୍ରଥମେ ବଣାଇ ଦେଓଗାଁ ସ୍ଥିତ ବାବା ବାଣେଶ୍ୱର ମନ୍ଦିରରେ ଦର୍ଶନ କରି ମନ୍ଦିର ସମ୍ମୁଖରୁ ବିଜେପି ଜିନ୍ଦାବାଦ ନରେନ୍ଦ୍ର ମୋଦି ଜିନ୍ଦାବାଦର ନାରା ଦେଇ ବଣାଇର ମୁଖ୍ୟ ସହର ରାସ୍ତାରେ ଶୋଭାଯାତ୍ରା କରିଥିଲେ। ଏହାପରେ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଠାରେ ତାଙ୍କ ସହିତ ବିଜେପି ଦଳର ସୁନ୍ଦରଗଡ଼ ଜିଲ୍ଲା ସାଂସଦ ଜୁଏଲ ଓରାମ, ବିଜେପି ଦଳର ନବନିଯୁକ୍ତ ଜିଲ୍ଲା ସଭାପତି ମନୋଜ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାହାସ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିରାମ ମହାକୁଳ ପ୍ରମୁଖ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏନେଇ ବଣାଇ ବିଜେପି ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବା ସହିତ ବଣାଇ ବିଧାନସଭା ପାଇଁ ଦଳ ପକ୍ଷରୁ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ମୈଦାନରେ ଓହ୍ଲାଇଥିବା ବେଳେ ପ୍ରାର୍ଥିନୀ ସେବତୀ ନାୟକଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ପ୍ରାର୍ଥିନୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମୁଁ ଆଜି ସବ୍ କଲେକ୍ଟର ଅଫିସକୁ ଆସିଛି ଏବଂ ମୋ ସାଙ୍ଗରେ ମୋର ପୂଜ୍ୟ ଗୁରୁଜୀ ନେତା ଜୁଏଲ ଭାଇ ଅଛନ୍ତି ଏବଂ ମୋର ଭାରତୀୟ ଜନତା ପାର୍ଟିର ଅନେକ ଅନେକ ବରିଷ୍ଠ ନରିଷ୍ଠ ଗରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଭାଇ ଭଉଣୀ ସମସ୍ତେ ମୋ ସାଙ୍ଗରେ ଆଜି ଆସି ସବ୍ କଲେକ୍ଟର ଅଫିସ ପାଖରେ ପହଞ୍ଚିଛନ୍ତି। ଆଉ ଆଜି ଏଇ ଯେଉଁ ପ୍ରାର୍ଥୀପତ୍ର ଦାଖଲରେ ମୋର ଆଶା ବିଶ୍ୱାସ ବଣାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ମହିଳା ହିସାବରେ ମୋତେ ଆଶୀର୍ବାଦ କରିବେ, ଏଇଟା ମୁଁ ତାଙ୍କ ପାଖରେ ଆଶା କରୁଛି ଏବଂ ବିଶ୍ୱାସ ମଧ୍ୟ ରଖିଛି ଏବଂ ମୁଁ ନିଜକୁ ନିଜେ କୃତଜ୍ଞ ମନେ କରୁଛି, ଆଶା ବିଶ୍ୱାସ କରୁଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।